ତୁମେ ଜଣେ ବିଜେପିର ପୁରାତନ କର୍ମୀ କିନ୍ତୁ 2019 ନିର୍ବାଚନରେ ମୋଦିଙ୍କର ଏତେ ହାୱା ଅଛି ତା ସତ୍ତ୍ୱେ ବି ତୁମେ ବିଜେପିର ଅର୍ଗାନାଇଜ୍ କରୁନା ଆଉ ସେମିତି ଫାଙ୍କା ଫାଙ୍କା ବୁଲୁଛ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ ପଦେ କହିବେ? ଆମେ ତ ନୂଆ ମାନଙ୍କ ପାଦରେ ଘୁଙ୍ଗୁର ବାନ୍ଧିଛୁ, ସିଏ ନାଚୁଛନ୍ତି ଆମେ ବସି ଦେଖିବୁ ଆଉ। ତଥାପି ତମମାନଙ୍କର କର୍ତ୍ତବ୍ୟ। ଆରେ ଆମେ ପୁରୁଣା ବୁଢ଼ା ହେଇଗଲୁଣୁ, ଆଉ ବୁଲି ବୁଲି ପାରୁନୁ। ନୂଆକୁ ଆଣିଛୁ, ତାଙ୍କୁ ତ ପାଦରେ ଘୁଙ୍ଗୁର ବାନ୍ଧିବେ, ଯାହା କରିବେ ସେ ଆମେ ଦେଖିବୁ ଆଉ। ତଥାପି ସେମାନଙ୍କୁ ତ ତୁମେ ରାସ୍ତା ବତେଇବ ନା। ଆରେ ରାସ୍ତା ବତେଇବୁ କ'ଣ ଆଉ, ଆମେ ଯେତିକି ଜିଲ୍ଲା ପରିଷଦରେ ଯେତିକି ପରସେଣ୍ଟ ଭୋଟ ଆଣିଥିଲୁ, ଏଥରକ ନୂଆ ପଇଛନ୍ତି ତା 3 ଗୁଣ କରିବେ ଯଦି ଆମେ ଜାଣିବୁ ଠିକ୍ ବିଜେପି ଆଉ। ତଥାପି ତମେ ଜିଲ୍ଲା ପରିଷଦ ଏତେ ପରିଶ୍ରମ କରି ଭୋଟ ପରସେଣ୍ଟ ଏତେ ବଢ଼େଇଥିଲ, ତେଣୁ ସେ ଭୋଟ ପରସେଣ୍ଟକୁ ଆହୁରି ବଢ଼େଇବା ପାଇଁ ତମେ ସହଯୋଗ କରିବା ଦରକାର ନା। କେମିତି ସହଯୋଗ କରିବୁ? ଆମକୁ କ'ଣ ପଚାରୁଛନ୍ତି? କିଏ ପଚାରୁନାହାନ୍ତି? ନୂଆ ବାଲା ପଚାରୁନାହାନ୍ତି। ନୂଆ ବାଲା ମାନେ କିଏ ପଚାରୁନାହାନ୍ତି? ଆପଣଙ୍କୁ ନେତା ପଚାରୁନାହାନ୍ତି ନା ବିଷ ଭାଇ ପଚାରୁନାହାନ୍ତି କି ଅମୀୟ ଭାଇ ବି ପଚାରୁନାହାନ୍ତି। ମାନେ କେହି ଆମେ ଆପଣ କାହା ଭରସାରେ ଭୋଟ ବାକ୍ସ ତିଆରି କରିବୁ? କେହି ତମ ସହିତ କଣ୍ଟାକ୍ଟ କରିନାହାନ୍ତି? ନାଇଁ, କେହି କଣ୍ଟାକ୍ଟ କରିନାହାନ୍ତି। ଯଦି କେହି କଣ୍ଟାକ୍ଟ କରନ୍ତି ତାହେଲେ ତମେ ପୁଣି ବିଜେପି ଅର୍ଗାନାଇଜ୍ କରିବ? ହଁ, ନିଶ୍ଚିନ୍ତ କରିବୁ। ଦଳ ଛାଡ଼ିବୁ କାହିଁକି? ଆମେ ଦଳରେ ରହିବୁ। ହଁ, ଯଦି କେହି ନ ଆସନ୍ତି, ଦଳରେ ରହି ଖଣ୍ଡେ ଭୋଟ ଦେବୁ, ଘରେ ଶୋଇବୁ ଆଉ। ଧନ୍ୟବାଦ।